ଯୁକ୍ତ 2 ପାଇଁ ଆସିଛି ବଡ ଘୋଷଣା। ବର୍ତ୍ତମାନ ଯାହା ବି କିଛି ଯୁକ୍ତ 2କୁ ନେଇ ନୂଆ ଅପଡେଟ ଆସିଛି, ତାହା ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରେ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯେତେବେଳେ ବି ଯାହା ବି କିଛି ନୂଆ ନୂଆ ଅପଡେଟ ଆସୁଛି, ତାହା ଆମର ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକେଇବା। ଯୁକ୍ତ 2 ପାଠ୍ୟକ୍ରମକୁ କରାଯିବ ବିଭାଜନ। କେଉଁ ସମୟ ମଧ୍ୟରେ କେତେ ପାଠ ପଢା ହେବ, ତାହା ଧାର୍ଯ୍ୟ ହେବ। ଉଭୟ ଇଣ୍ଟରନାଲ ଏବଂ ବାର୍ଷିକ ପରୀକ୍ଷା ପାଇଁ ପାଠ୍ୟକ୍ରମକୁ ବିଭାଜନ କରାଯିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଏହାକୁ ଲାଗୁ କରାଯିବ। ଏନେଇ ସ୍ୱତନ୍ତ୍ର ରୋଡ ମ୍ୟାପ ପ୍ରସ୍ତୁତ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଏ ସଂକ୍ରାନ୍ତରେ ଚିଠି କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ମାନସିକ ଚାପମୁକ୍ତ ହେବେ ବୋଲି ନିର୍ଦ୍ଦେଶାଳୟ ଆଶା କରୁଛି। ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଅନୁଯାୟୀ ପିଲାଙ୍କୁ ପାଠ ପଢାଯିବ। ଯେତିକି ଆବଶ୍ୟକ ସେତିକି ପଢାଯିବ। କୋର୍ସକୁ ଠିକ ସମୟରେ ଶେଷ କରାଯିବ। ନିୟମିତ ଭାବେ ପାଠ୍ୟକ୍ରମ ରିଭାଇଜ କରାଯିବ। ଯେପରି ପିଲାମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ, ସେଥିପ୍ରତି ଧ୍ୟାନ ଦିଆଯିବ। ପିଲାଙ୍କ ମାନସିକ ଚାପ ହ୍ରାସ କରିବା ସହ ଭଲ ରେଜଲ୍ଟ ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ମେ ମାସରେ ସିଲାବସ ବିଭାଜନ ନେଇ ଏକ ବୈଠକ ବସିଥିଲା। ଏଥିରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ସିଲାବସ କମିଟି ସଦସ୍ୟ ଉପସ୍ଥିତ ଥିଲେ। ଏଥିରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବିଷୟ ବିଶେଷଜ୍ଞଙ୍କୁ ନେଇ ସିଲାବସ ବିଭାଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 2024-25 ଶିକ୍ଷାବର୍ଷରେ ସମସ୍ତ ସିଲାବସକୁ ବିଭାଜନ କରାଯିବ। ଠିକ ସମୟରେ ସମସ୍ତ ଚାପ୍ଟରକୁ ଶେଷ କରାଯିବ। ପ୍ରତ୍ୟେକ ୟୁନିଟକୁ ଏଥିରେ ରଖାଯିବ। ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ ବିଷୟର ପଢା ଶେଷ ହେବ। ଏପରିକି ଏହାକୁ ନିରୀକ୍ଷଣ ମଧ୍ୟ କରାଯିବ। ଚଳିତ ମାସରେ ଏହାକୁ ଆଗେଇ ନେବାକୁ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ବାଣିଜ୍ୟ ଷ୍ଟ୍ରିମର ଆକାଉଣ୍ଟାନ୍ସି, ବିଜନେସ ଷ୍ଟଡିଜ ଆଣ୍ଡ management ବା ବିଏସଏମ, ବିଜନେସ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ବା BMS, banking and insurance, cost accounting, fundamental of entrepreneurship, fundamental of management accounting, salesmanship, business economics, information application of commerce ଆଦି ପାଠ୍ୟକ୍ରମକୁ ବିଭାଜନ କରାଯାଇଛି। ସେହିପରି ସମସ୍ତ ଷ୍ଟ୍ରିମର ଇଂରାଜୀ, ଏମ୍ଆଇଏଲ, ଅଲ୍ଟରନେଟିଭ ଇଂରାଜୀକୁ ମଧ୍ୟ ବିଭାଜନ କରାଯାଇଛି। ଏସବୁକୁ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରଦାନ କରାଯାଇଛି। ତେବେ କଳା ଓ ବିଜ୍ଞାନର ବିଭାଜିତ ସିଲାବସକୁ ଖୁବ୍ ଶୀଘ୍ର ଦିଆଯିବ ବୋଲି କୁହାଯାଇଛି। ବିଭାଜିତ ସିଲାବସ ଅନୁଯାୟୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢା ହେବ। ଶିକ୍ଷକ ପିଲାଙ୍କର ଦ୍ୱନ୍ଦ୍ୱକୁ ଦୂର କରିବେ। ଏସବୁକୁ ଏକ ନିର୍ଦ୍ଦିଷ୍ଟ ପ୍ଲାନ ଅନୁଯାୟୀ କରାଇବେ। କର୍ତ୍ତୃପକ୍ଷ ଜଣେ ମେଣ୍ଟର ଚିହ୍ନଟ କରିବେ, ଯିଏ ଏହାକୁ ତଦାରଖ କରିବେ। ବର୍ତ୍ତମାନ ଯାହା ବି କିଛି ସିଏଚଏସଇ ତରଫରୁ ନୂଆ ସୂଚନା ଆସିଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ଭିଡିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏହି ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ।